ଜୟଦୁର୍ଗାଙ୍କ ମନ୍ଦିର ନୂଆ ବର୍ଷ ଉପଲକ୍ଷେ ଏଠାରେ ଲୋକଙ୍କ ଗହଳି ହୋଇଛି। ପୂଜା ଅର୍ଚ୍ଚନା ବି ଚାଲିଛି। କୁମ୍ଭୀର ଅଣ୍ଡାରୁ ଛୁଆ ବାହାରୁଛି। ଏଠି ଛୋଟ ଛୋଟ କୁମ୍ଭୀରମାନେ ରହିଛନ୍ତି। ମାଙ୍କଡ଼ମାନେ ପଇଡ଼ ଖାଉଛନ୍ତି। ଆମେ ଚାଲିଲୁ ଜଙ୍ଗଲ ଆଡ଼କୁ। ଭିତରକନିକା ନ୍ୟାସନାଲ ପାର୍କର ଲୁଣା ଜଙ୍ଗଲ। ତାର ଦୃଶ୍ୟ ଖୁବ ସୁନ୍ଦର। ଦର୍ଶକମାନେ ଛୋଟ ଗଳି ରାସ୍ତାରେ ବୋଟ ଆଡ଼କୁ ଯାଉଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଗଛର ଚେର କେମିତି ଉପରୁ ସବୁ ଉଠିକି ରହିଛି। ପାର୍ଶ୍ୱରେ ଜୁଆର ପାଣି ନାଳିରେ ଆସୁଛି। ନାଲି ନେଳି କଙ୍କଡ଼ା ମାନଙ୍କର ଦୃଶ୍ୟ। ଭିତରକନିକା ଲୁଣା ଜଙ୍ଗଲ। এই ଜଙ୍ଗଲ ଭିତରେ ନାଳି ରହିଛି। ଏଠି କୁମ୍ଭୀର ବିଚରଣ କରନ୍ତି। ନାଳିରେ ନୀଳ ନାଲି କଙ୍କଡ଼ା ମାନଙ୍କର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଭିତରକନିକା ନ୍ୟାସନାଲ ପାର୍କ ଭିତରେ ବିଭିନ୍ନ ପ୍ରଜାତିର ଲୁଣା ଜଙ୍ଗଲର ଯେଉଁ ଗଛ ଏଠି ନର୍ସରୀ କରାଯାଇଛି। ଏ ଗଛ ସବୁ ବଡ଼ ହେଲା ପରେ ଆକୁ ନେଇ ବିଭିନ୍ନ ଜୁଆରିଆ ସ୍ଥାନ ମାନଙ୍କରେ ରୋପଣ କରାଯାଇ ଜଙ୍ଗଲ ସୃଷ୍ଟି କରାଯାଉଛି। ଭିତରକନିକା ନ୍ୟାସନାଲ ପାର୍କ ଭିତରେ ଏଠି ମ୍ୟୁଜିୟମ ରହିଛି। ଏଠି ପ୍ରବେଶ ଏଣ୍ଟ୍ରି କରିବା ବାଟ। ଏଠି ବିଭିନ୍ନ ପ୍ରକାରର ହରିଣ ଶିଙ୍ଗାର ମାନଙ୍କର ମସ୍ତିଷ୍କ ହାଇତା ହେଇ ରହିଛି। ବିଭିନ୍ନ ପ୍ରକାର ସାପ କଙ୍କଡ଼ା ମାନଙ୍କର ସ୍ପେସିମେନ୍, କଇଁଚ, ସାପ ତାଙ୍କର ଅଣ୍ଡା ପ୍ରିଜର୍ଭେସନ୍ ହେଇକିରି ରଖାଯାଇଛି। ଏଠି କୁମ୍ଭୀର ମାନଙ୍କର ଅସ୍ଥି କଙ୍କାଳ ହାଇତା ହେଇକିରି କାଚ ଘର ଭିତରେ ସ୍କେଲିଟନ ରଖାଯାଇଛି। କ୍ରୋକୋଡାଇଲ ସ୍କେଲିଟନ। କଇଁଚ ସ୍କେଲିଟନ। କଇଁଚର ଖୋଳପା। ଛୋଟ ଛୋଟ କୁମ୍ଭୀର ମାନଙ୍କର ସ୍କେଲିଟନ ଅଛି। କାଚ ଘର ଭିତରେ ରଖାଯାଇଛି। ବିଭିନ୍ନ ପକ୍ଷୀ ମାନଙ୍କର ପ୍ରଜାତିର ମାଛରଙ୍କା ଚଢ଼େଇ, ସ୍ତନ୍ୟପାୟୀ ପ୍ରାଣୀ। କୁମ୍ଭୀର ସ୍କେଲିଟନ। ଭିତରକନିକାର ଯାତ୍ରୀ ବିଶ୍ରାମାଗାର ଏବଂ ଏଠି ଖୋଳାଘାଟ ପାଖକୁ ବାଟ। ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ। ଲୁଣା ଘେରା ଜଙ୍ଗଲ। 63 ପ୍ରକାରର ଉର୍ଦ୍ଧ୍ୱ ପ୍ରଜାତିର ଲୁଣା ଗଛ ଏଠି ସବୁ ଅଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ବଙ୍ଗଳା ସବୁ ରହିଛି। ଏଠାରେ ଗେଷ୍ଟ ହାଉସ୍ ମାନେ ଅଛି। ଅତିଥି ମାନେ ସବୁ ଆସିଲେ ଭିଜିଟର ମାନେ ଏଠି ରହିବାର ସୁବିଧା ବି ଅଛି। ଜଙ୍ଗଲ ଭିତରେ ବୁଲିବା ପାଇଁ ସୋଲାର ଗାଡ଼ିର ମଧ୍ୟ ସୁବିଧା ଅଛି। ସୋଲାର ଅଟୋ ଏ ଆସୁଛି। ଗୋଟେ ସୋଲାର ଅଟୋ ଆସୁଛି। ସାଇ ବର୍ତ୍ତମାନ
ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଥିବା ଖସଡ଼ାରେ ଧୀରେ ଧୀରେ ସିଡ଼ିରେ ଚଢ଼ୁଛି। ସିଡ଼ିରେ ଚଢ଼ି ସେ ଯାହା ଉପରୁ ତଳକୁ ଖସିବ। ଆସିଲା ଏଇ ଖସଡ଼ାରେ ବସିଲା, ଧୀରେ ଧୀରେ ଖସିଲା ସେ ତଳେ। ଭିତରକନିକାରେ ବୋଟିଂ ଏ କରରେ ଗଭର୍ଣ୍ଣମେଣ୍ଟ ବୋଟ୍ ସବୁ ରହିଛି। ଏ ବୋଟ୍ରେ ବୁଲିଲେ ଅନେକ ସଂଖ୍ୟାରେ କୁମ୍ଭୀର ଏଠି ଦେଖିବାକୁ ମିଳିବ, ବଉଳା କୁମ୍ଭୀର, ଯେଉଁଥିପାଇଁ ଜାତୀୟ ଉଦ୍ୟାନ ବିଶ୍ୱ ଇତିହାସ ମଣ୍ଡିତ।